ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ମରିସସ୍ର ଫାଇନାନ୍ସିଆଲ ସର୍ଭିସ କମିଶନ ପକ୍ଷରୁ ସ୍ପଷ୍ଟୀକରଣ। ଏଫଏସସି ପକ୍ଷରୁ କୁହାଯାଇଛି ଯେ ଯେଉଁ ବିଦେଶୀ ଫଣ୍ଡକୁ ନେଇ ସେବି ମୁଖ୍ୟ ମାଧବୀ ବ୍ରୁଜ୍ଙ୍କ ବିରୁଦ୍ଧରେ ହିଣ୍ଡେନବର୍ଗ ଅଭିଯୋଗ ଆଣିଛି, ମରିସସ୍ରେ ଏହାର କିଛି ଅବସ୍ଥିତି ହିଁ ନାହିଁ। ଏଥିସହ ମରିସସ୍ରେ ଏଫଏସସି କୌଣସି ସେଲ୍ କମ୍ପାନୀ ଗଠନ ପାଇଁ ଅନୁମତି ପ୍ରଦାନ କରେ ନାହିଁ। ଏକ ବିବୃତ୍ତିରେ ଏଫଏସସି ପକ୍ଷରୁ କୁହାଯାଇଛି ଯେ ହିଣ୍ଡେନବର୍ଗ ପକ୍ଷରୁ ଅଗଷ୍ଟ 10 ତାରିଖରେ ପ୍ରକାଶିତ ରିପୋର୍ଟରେ ଥିବା ତଥ୍ୟକୁ ଅନୁଧ୍ୟାନ କରିଛି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ମରିସସ୍ରେ ଥିବା ବେନାମୀ କମ୍ପାନୀ ଏବଂ ମରିସସ୍କୁ ଟ୍ୟାକ୍ସ ଫାଙ୍କିବାର ସ୍ୱର୍ଗ ବୋଲି କୁହାଯାଇଛି। ଏଥିସହ ଆହୁରି ମଧ୍ୟ କୁହାଯାଇଛି ଯେ ମରିସସ୍ରେ ଥିବା କ୍ଷୁଦ୍ର ବିଦେଶୀ ଫଣ୍ଡ ଆଇପିଇ ପ୍ଲସ୍ ଫଣ୍ଡ ଏବଂ ଆଇପିଇ ପ୍ଲସ୍ ଫଣ୍ଡ 1 ଯାହାକି ମରିସସ୍ରେ ପଞ୍ଜୀକୃତ ହୋଇଛି। ମରିସସ୍ ଫାଇନାନ୍ସିଆଲ ସର୍ଭିସ କମିଶନ ପକ୍ଷରୁ ସ୍ପଷ୍ଟୀକରଣରେ କୁହାଯାଇଛି ଯେ ଆଇପିଇ ପ୍ଲସ୍ ଫଣ୍ଡ ଏବଂ ଆଇପିଇ ପ୍ଲସ୍ ଫଣ୍ଡ 1 ଏଫଏସସିର ଲାଇସେନ୍ସି ନୁହନ୍ତି ଏବଂ ମରିସସ୍ରେ ଏହାର କୌଣସି ଅବସ୍ଥିତି ହିଁ ନାହିଁ। ସର୍ଟ ସେଲର ହିଣ୍ଡେନବର୍ଗ ପକ୍ଷରୁ ଅଭିଯୋଗ ହୋଇଛି ଯେ ସେବି ଚେୟାରପର୍ସନ ମାଧବୀ ପୁରୀ, ବୁଚ୍ ଏବଂ ତାଙ୍କ ସ୍ୱାମୀ 2015 ମସିହାରେ ସିଙ୍ଗାପୁରରେ ଏକ ୱେଲ୍ଥ ମ୍ୟାନେଜମେଣ୍ଟ ଫାଣ୍ଡରେ ଆକାଉଣ୍ଟ ଖୋଲିଥିଲେ, ଯେଉଁଥିରେ ମରିସସ୍ରେ ପଞ୍ଜୀକୃତ ହୋଇଥିବା ବରମୁଣ୍ଡା ଭିତ୍ତିକ ଫଣ୍ଡ ପକ୍ଷରୁ ଅପ୍ରକାଶିତ ଅର୍ଥ ନିବେଶ ହୋଇଥିଲା। ତେବେ ଏଫଏସସିର ଅଣ ବ୍ୟାଙ୍କିଂ ଆର୍ଥିକ ସେବା ଏବଂ ଗ୍ଲୋବାଲ ବ୍ୟବସାୟ ପକ୍ଷରୁ ମରିସସ୍ରେ ପଞ୍ଜୀକୃତ ହୋଇଥିବା ଫଣ୍ଡକୁ ଅସ୍ୱୀକାର କରିଛି। ଏଫଏସସିର ଆଇନ ଏଠାରେ କୌଣସି ବେନାମୀ କମ୍ପାନୀ ସୃଷ୍ଟି ପାଇଁ ଅନୁମତି ପ୍ରଦାନ କରେ ନାହିଁ। ମରିସସ୍ରେ ବିଶ୍ୱର ବଡ଼ ବଡ଼ କମ୍ପାନୀଙ୍କ ପାଇଁ ସମୃଦ୍ଧ ଆଇନ ରହିଛି। ବିଶ୍ୱର ବଡ଼ ବଡ଼ ବ୍ୟବସାୟିକ ସଂସ୍ଥା ଲାଇସେନ୍ସ ପାଇଁ ଆବଶ୍ୟକ ନିୟମ ଅନୁସାରେ ଏଠାରେ ତଥ୍ୟ ପ୍ରଦାନ କରିଥାନ୍ତି। ଆର୍ଥିକ ସେବା ଆଇନର ସେକ୍ସନ 71 ଅନୁସାରେ ଆଇନର ସଠିକ୍ ଅନୁପାଳନ ହେଉଛି କି ନାହିଁ ତାର ଅନୁଧ୍ୟାନ କରିଥାଏ ଏଫଏସସି। ଏଥିସହ ଏଫଏସସି ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଅର୍ଗାନାଇଜେସନ୍ ଫର୍ ଇକୋନୋମିକ୍ କୋପରେସନ୍ ଏବଂ ଡେଭଲପମେଣ୍ଟର ମାନକର ଅନୁପାଳନ କରାଯାଉଛି। ଏଠାରେ ବ୍ୟବସାୟିକ ସଂସ୍ଥାଗୁଡ଼ିକ ଅନ୍ତର୍ଜାତୀୟ ନିୟମ ପାଳନ କରୁଛନ୍ତି। ମରିସସ୍ରେ ଟାକ୍ସ ନିୟମକୁ ନେଇ ସନ୍ତୁଷ୍ଟି ପ୍ରକାଶ କରିଛି ଓଇସିଡି। ତେଣୁ ମରିସସ୍ ଟିକସ ଫାଙ୍କିବାର ସ୍ୱର୍ଗ ବୋଲି ହିଣ୍ଡେନବର୍ଗ ପକ୍ଷରୁ ଯେଉଁ ଅଭିଯୋଗ ହୋଇଛି ତାହା ସଠିକ୍ ନୁହେଁ ବୋଲି କହିଛି ଏଫଏସସି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।